ତ ସାଙ୍ଗମାନେ, ସେ କେମିତି ହେଉଛି, ମଶାରୀର ଅବସ୍ଥା କ'ଣ କରିଛି। ଆଜି ଡ୍ରେସ୍ ଓହ୍ଲେଇବ ନାଇଁ ଅଙ୍ଗନବାଡ଼ି ଡ୍ରେସ୍? ଆଉ ସେ ତାର ଆଜି ଅଙ୍ଗନବାଡ଼ି ଡ୍ରେସ୍ ଓହ୍ଲେଇବନି ସାଙ୍ଗମାନେ, କହିଲା ବା ଆଉ ଜାତୀୟ ପତାକା ଉଡ଼ିବାକୁ ଯିବ ବୋଲିକି ପିନ୍ଧିଛି ସକାଳୁ। ମାନେ କୁହନା, ଆଜି ମନଟା ଦୁଃଖ ହେଉଛି, କାହିଁକିନା ମୋ ଛୁଆଟା ଏତେ ମନ ଖୁସି କରି ବାହାରିଥିଲା ଯିବ ବୋଲିକି ଜାତୀୟ ପତାକା ଉଡ଼େଇବାକୁ। ଭାବିଲା ମୁଁ ବି ତାକୁ ଶୀଘ୍ର ବାହାର କରିଦେଇଥିଲି, କାହିଁକିନା ଏପଟେ ଯେତେବେଳେ ଯାଆନ୍ତି ଅଙ୍ଗନବାଡ଼ିକି, ତାକୁ ଡାକନ୍ତି ଯିବା ପାଇଁ, ଯେହେତୁ ଅଙ୍ଗନବାଡ଼ି ଯାଉଛି ଏଇନା। ଆଉ ଆଜି କେହି ଡାକିଲେନି ନା, ସେ ଆଜି ଆଉ ଗଲାନି। ଭାରି ମନ ଦୁଃଖ ହେଉଛି। ମନ ଦୁଃଖରେ ଛୁଆଟା ଆଜି ପିନ୍ଧିକି ରହିଛି ଡ୍ରେସ୍ ପଟା, ଖୋଲୁନି। କେତେ ଖୁସିରେ ଯାଇଥାନ୍ତା। ଆଉ ଛାଡ଼, ଡାକିଲେନି ଆଉ ନା, ସେ ବେଶ ଡ୍ରେସ୍ ଆଉ ଓହ୍ଲଉନି। ଆଉ ଆଜି ଆମର କିଛି କାମ ଧନ୍ଦା ନାହିଁ, ମାନେ ଆଜି ଆମର ରୋଷେଇବାସ ଘରେ ନାହିଁ। ଆଜିଠାରୁ ଆମ ଠାକୁର ପାଳି ଷ୍ଟାର୍ଟ ହେଇଛି। ଠାକୁର ପାଳି କ'ଣ ତ ବୁଝିପାରୁଛନ୍ତି, ବୁଝିପାରୁନଥିବେ ମୁଁ ଭାବୁଛି। ଯାହା ଯିଏ ଜାଣିଥିବେ ସେ ବୁଝିପାରିବେ। ଠାକୁର ପାଳି ମାନେ ଇଏ ପୂର୍ବପୁରୁଷରୁ ଏଇ ଜମିରେ ରହୁଛନ୍ତି ଏମାନେ ସମସ୍ତେ, ମାନେ ମୋ ଶ୍ୱଶୁର ଘର ଲୋକ, ଏଠି ଆହୁରି ସମସ୍ତେ ବି ଅଛନ୍ତି। ଆଉ ସେ ଠାକୁର ଜମିରେ ରହିବେ, ଠାକୁର ବାଡ଼ି ଖାଇବେ ଆଉ ଚାଷବାସ କରିବେ, ଠାକୁରଙ୍କ ସେବା କରିବେ। ଆଉ ଆଉ ପାଳି ସମସ୍ତଙ୍କର ବାଣ୍ଟି ଦେଇଛନ୍ତି, ଏତିକି ଦିନ ଏତିକି ଦିନ ଲେଖା। ଆମର ଦେଢ଼ ମାସକୁ ଥରେ ଲେଖା ପଡ଼େ। ଆଉ ହେ ଦେଖେ କେମିତି ହେଉଛି ସେ, କେମିତି ହେଉଛି, ଜମା ସ୍ଥିର ନାହିଁ। ଆଉ ସେଥିପାଇଁ ବାପା ଯାଇଥିଲେ ଠାକୁର ଘରକୁ, ମୁଁ ପରିବାପତ୍ର କାଟି ଦେଇ ଦେଇଥିଲି ଡାଲମା ପାଇଁ। ଆମ ଠାକୁର ମାନେ ଭଲ କୁଟା ଚାଉଳ ସିଆଡ଼େ ଠାକୁର ଘରେ ଅଛି ବାଡ଼ିରେ, ସେଇଠି ରୋଷେଇ କରିଦେଇଥିଲେ, ଅରୁଆ ଡାଲମା କରିଦେଇଥିଲେ। ଆଉ ସେ ମୁଁ ଟିକେ ଘରେ ଖଟା କରିଦେଇଥିଲି, ବାସ୍। ଆଉ ଏମିତି ସେ ତାକୁ ଟିକେ ଖୁଆଇ ଦେଇଛି, ଏଇଠି ଖେଳୁଛି। ତାପରେ ଯାଉଛି ତାକୁ ଟିକେ ଶୁଆଇ ପକେଇବି। ଶୁଆଇକି ଉଠିଲେ ସେ ଯିବ ଟ୍ୟୁସନ୍। କାମ ନା ନୁହେଁ, ହେଇ ବି ପାରେ। ଯଦି ଅରୁଆ ଖାଇବେନି ବାପା କହିବେ, ତାହେଲେ ମୁଁ ଉଷୁନା ଘରେ ରୋଷେଇ କରେ।